नमस्कार बिग ब्रेकिंग को स्वागत करुछि मु स्मृति लग्ना संपूर्ण खबर को आसीबा कटक सालेपुरे दुष्कर्म शिकार नाबालिकांकर शेष कृत्य संपन्न होईछि। रविवार कटक बड़ मेडिकल चिकित्सित होतबा बळे नाबालिका जनक प्राण हराइथिले। व्यवच्छेद परे परिवार लोकंक सहित पुलिस कड़ा सुरक्षा भितर नाबालिकार मृतदेह को सालेपुर निज गां को निया जाइथिला। सेठारे तांकर शेष कृत्य संपन्न करा जाइछि। संध्या परे जदिओ पोस्टमार्टम करा जबार नियम नाही, तथापि जिलापाल तांकर क्षमतार व्यवहार करी नाबालिकार मृतदेह व्यवच्छेद कराइथिले। दोषी को फांसी देबाकु दाबी करिसेंति पीडितांक परिवार। सालेपुर पीडितांक मृत्युरे शोक प्रकाश करिसेंति मुख्यमंत्री। पीडितांक परिवारकु 5 लाख टंकार अनुकंपा राशि घोषणा करिसेंति। तबे 9 दिन हेला ट्रॉमा केयर रो आईसीयू रे मृत्यु सहित संघर्ष करुथिले नाबालिका। 13 जणिया डाक्तरी टीम नाबालिकार चिकित्सा करुथिले। एभळिके एसीबी जाय स्वास्थ्यमंत्री प्रताप जेना मध्य तांको स्वास्थ्यावस्था पचारि बुझिथिले। गत 21 तारीख दिन सालेपुर नाबालिका जनक दुष्कर्मर शिकार होइथिले। घटनार अभियुक्त मोहम्मद मुस्ताक एबे चौद्वार जेल रे। सबटे आज पीडितांक परिवार को भेटिछि कांग्रेस तथ्य अनुसंधानकारी दल। विजय लक्ष्मी साहू को नेतृत्व रे एक टीम जायछि तांको पाखक। वर्णना करथिले जेपरी भाव से 6 वर्ष झील कहले अंगनवाड़ी रू आणिकी ताकु एथरक मु प्रथम श्रेणी ना लिखे था कि एमती भाव एत दयनीय भाव चलीगला। सबुठ दुखर कथा हूँ लाइन चलीगला झील को से चकलेट दवा कहीकि नहीं जाने तो खोजाखोजी कर खोजाखोजी करने भितर जेजे तीन जन लोक आसिक जहाँ को खोजुच से पढ़ी जगन्नाथपुर हाईस्कल बारंडा देख से स्कूल देख से पढ़ी से मैंने किपर भाव जान लें पुलिस कहीं जो मैंने आसिक ये घटना कही पुलिस कहीं से अरेस्ट करनी आज पर्यंत ये हूँ सब बड़ प्रश्न। से पिलार वियोगे आम एत दुखित जे ये अंचलवासी समस्ते नियमारण हो अति कम्रे आम दाबी करुचु ये अंचलवासी 20 लक्ष टंका तांकु अनुकंपामूलक राशि मिलू आउ दोषी को फास्ट ट्रैक कोर्ट रे विचार करी उचित शीघ्र जेते शीघ्र उचित दंड दिया जाओ आमे ए अंचलवासी दाबी करूछु। आमे सुनुथुलु अन्य स्टेट रे होउथिला किंतु आम इलाका रे आम जगह रे आम गाँव रे होउछे आम घरे होउछि सेति पई आमे माने आमे तो विश्वास भी करि पारुनु। फर्स्ट टाइम हमारे बस्ती में हमारे इलाके में ऐसा पहले बार हुआ है। ओडिशा में सबसे पहला केस होना चाहिए कि अगर फांसी देते हैं तो और जो करने वाले में थोड़ा डर जाएंगे। विधानसभा मध्य उठी सालेपुर नाबालिका पीड़िता मृत्यु मामला। गृह कार्य आरंभ बिवृति रखिले मुख्यमंत्री। घटना रे अत्यंत क्षोभ प्रकाश कले मुख्यमंत्री नवीन पटनायक। घटना घटा दिन ठार् एसीबी रे पीड़िता चिकित्सा चलता 24 घंटा भितर अभियुक्त को गिरफ्त कर दुर्भाग्यवशत गत पीड़िता मृत्यु होगा। अभियुक्त को दंड देवाई सब् पदक्षेप नि मुख्यमंत्री से पीड़िता पर 5 लाख टंका क्षतिपूरण दि जा पीड़िता मृत्यु नहीं मु अत्यंत दुखी बोली मुख्यमंत्री। ए संपर्क में अधिक सूचना पाई सीधा सड़क जा नभेश महांती पाखक। नभेश दुखद घटना जो सामना को आसी मुख्यमंत्री तो क्षोभ प्रकाश किंतु राज्यर सब वर्गर लोकों भितर अनेक असंतोष कोहलुची अनेक दुख कोहलुची जे जणे नाबालिका सहित एमती है कौन अपडेट रही खबर संपर्क में जदि आम सालेपुर कथ कह एठिकार अपडेट कथ कह तेज पुलिस पैंतरा एटी भी एवं भी स्मृति लग्ना जारी रही है। डीएसपी सालेपुर थाना अधिकारी एवं भी आलोचना करुंच अं कौन तथ्य रोचे कि साक्ष्य प्रमाण रोचे आउ कि एविडेन्स रही जा कि जांच करुं तेज बर्तमान आम अच्छा से अभियुक्त मुस्ताक घरे एवं मुस्ताक गिरफ होगा घर पूरा स्मृति लग्ना बर्तमान खाली हो जाए दुईटी घर मुस्ताक सामना सामनी ये गोटे घर रही मोर डाणपटे आउ गए घर रही घर लोक मुस्ताक गिरफ होगा भयर घर छाड़ी चली जाइए तेज से क्योंटी अच्छा से बाबद पुलिस अनुसंधान करुले चार दिन पर पुलिस को कौन सूचना मिल पारे यहाँ मुस्ताक आउ गोटे घर तीन बखरा घरे मुस्ताक तार पर लोक रोते मुस्ताक गोटे छोट छुआटे अच्छी गोटे वर्षर छुआटे अच्छी पर तेब से ये कुकर्म करिया पूर्व थर टे चिंता भी सेम कथा कला ना कारण निजे तो फांसी दंड में झुलब से सहित मुस्ताक सहित से सन्तुत हे तेज एठिकार स्थित कह मुख्यमंत्री घोषणा पर लोक मैंने जो अच्छा जो से एक प्रकार आश्वस्त होती तदंत ठीक बाटर चली दाबी कर खूब शीघ्र
मुस्ताक विरुद्ध जो सब मामला रही मामला गुड़िकर परिचालना ठीक हो खूब शीघ्र चार्जसीट दाखल हो जो निर्देशनामा केन्द्र सरकार पक्ष रही फाँसी दंडादेश शीघ्र लागू कराऊ अन्य कौनसी अंचल रे घटना न घटु ए दाबी मध्यम एठार करा जाउची ए किसम तळे कांग्रेस रे गोटे फैक्ट फाइंडिंग टीम कांग्रेस नेत्री विजयलक्ष्मी साहू का नेतृत्व रास्ता एवं तांको सहित जहां कथा होतलु से मध्यम समान दाबी करिसेंती तेबे पुलिस रो अनुसंधान वर्तमान जारी रहीची सबटु बड कथा रहला चार्जशीट पुलिस चार्जशीट रे कोन सब उल्लेख करूची कारण जेतिके तथ्य एवं प्रमाण मिलीची सेतिके तथ्य प्रमाण अभियुक्त को दोषी सब्यस्त करिवारे जथेष्ट हेबो किंतु आहुरी अधिक मजबूत पई केस को अधिक तथ्य प्रमाण आवश्यकता रही विशेषकर पीड़िता जो पोशाक ताक परीक्षापी भुवनेश्वर ठीक फोरेन्सिक साइंटिफिक लैबोरेटरी पठाई तार रिपोर्ट आसा बाकी अच्छी और एफ एम टी रिपोर्ट आसो जदि आसला निहतर गोटे कड़ा कार्यानुषान विरुद्ध में ग्रहण कर मामला को सठिक भाव परिचालन रेड फ्लाग कैटेगोरी पुलिस स्मृति लग्न नवेश पीड़िता परिवार लोके कौन कहते कारण कौन अनुकंपा राशि कौन बैठक पाखरे अभियोग वर्तमान झील को कोल को फेर आनी पार ना वर्तमान से मानसिक स्थित कौन अच्छी केमती दिन काटुचार देखो गत कालीठारु आम परिवार लोकों सहित स्मृति लग्न अच्छे और गत कालीठारु आज पर्यंत परिवार एक प्रकार शोकर लहरी खेली जाइए साधारणतः जन अनुमान करी जन घर सदस्य मृत्यु घटू घर पर कुहुड़ अवस्था थी कि जदि से सदस्य जनक कुनी छुआटे होती एत बड़ दुर्घटना ता जीवन में घटू थोड़ा घर पाख कब्रस्तान कबर दि जा पूरा परिवेश एकदम आम कहीपर दुख में भांगी पड़ती पूरा अंचलवासी केवल सालेपुर नुह आखपा अंचलवासी घटना बेस माहित स्थानीय लोक मैंने स्मृति लग्ना कथा होकर गोटे कथा था ये अभियुक्त जी रही मुस्ताक ताकु दंड दि जाऊँ बापा कथा बापा दुख में भांगी पड़ती माँ का सह कथा चेषा हलु कि माँ का अवस्था भल ना से बर्तन एक प्रकार असुस्थ हो जाते गत कालीठ आज पर्यंत आखिरी लुह सुखी ना अनेक स्वप्न झील प्रति देखी थे झील भल हो से कि प्रार्थना करुले झीलटी भल होगापी विभिन्न स्थान में पूजा अर्चना कराला कटक चंडी मंदिर रिपोदान डाक्तर आशा थी झील बंचीजी किंतु जीवन सह नौ दिन धरी जुझा पर शेष थकी जाइए कुनी झील हारी जाइए बर्तमान चीर दिन निद्रा रही तेणु अनुमान बोधे आम अनुमान झीलटी बोधे ये आशार निहाती अबे थी ता आत्मा थे केवे तार अभियुक्त को दंड मिलू अं झील प्रति अं क्या प्रति यही दुर्घटना न घटू से प्रार्थना कर बहुत बहुत धन्यवाद नभेश सविशेष सूचना पाई वास्तविक भाव में अति दुखद खबर गंभीर खबर एवं निंदनीय खबर जे पीड़िता जनक आखि बुझे जहाक नहीं स्थानीय अंचल शोक संतप्त होती लोक मैंने घटना आउ का न घटू ए प्रार्थना से भगवान पाखे परवर्त खबर को आम आसवा अभिनेत्री उषासे मिश्रों दुर्व्यवहार घटन पुलिस कार्यानुषान घटनार मुख्य अभियुक्त इंद्रमणि साहू और सान पु रोजित साहू को गिरफ कर पुलिस तेरे कोशलार एक जंगल भितर गत राति गिरफ्त कर एसपी मित्र भानु महापात्र सूचना देखते जित्रा परेषण करने जाता बेले अभिनेत्री उषासी मिश्र को असदाचरण अभियुक्त माने उषासी को टणाउटरा करने सहित माड़ मारी अभियोग आ घटन अभियुक्त को गिरफ्त करने को दावी करते उषासी ए संपर्क में अधिक सूचना पाई फोन लाइन में अच्छा भिकारी महांते न्यूज 18 ओडिया प्रतिनिधि भिकारी घटना संपर्क में कौन अधिक तथ्य रही है गोटे गुरुत्वपूर्ण कथा सामना को आसुची जे इंद्रमणि समान भाव में अभियोग आनी उषासी प्रथम मारपीट करते जदि एभली घटना था तेज फेरार हवा पछे कौन रही उद्देश्य कहीं से फेरार होते जंगल भितर केमी उद्धार कराला देखो सुचना सुधा आलोचना पर्यालोचना चली उषासी मिश्र असद व्यवहार घटन तार एक प्रकार जवनिका पड़ी कहले चले कारण गत काली विलंबित राति जहां एसपी मित्र भानु महापात्र सूचना अनुसार मुख्य अभियुक्त कहुवा इंद्रमणि साहू और सान पु रोजित साहू को कोशला निकटस्थ एक जंगल रु पुलिस गिरफ्त कर अभियुक्त मानू गिरफ्त करने जो भाव चाप पड़ा ओडिशा सिने आर्टिस्ट संघ तरफ जो भाव बीजिंग को ताप पकड़ते एथपाई एक सांबादिक सम्मेलन दावी करा तार एक प्रकार फेस किंतु आउ जे अभियुक्त जे कि इंद्रमणि साहू बड़ पु से बर्तमान सुधा गिरफ्त हो पार ना
ତେବେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଆଉ ଅଳ୍ପ ସମୟ ପରେ 12:45ରେ ଏସ୍ପି ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି ଏବଂ ସେହି ସାମ୍ବାଦିକ ସମ୍ମିଳନୀରେ ସେ ସବିଶେଷ ତଥ୍ୟ ବା ସୂଚନା ଦେବେ ବୋଲି ପ୍ରକାଶ କରିଛନ୍ତି। ତେଣୁ ସେ ଯାହା ହଉ ନିଶ୍ଚିତ ଭାବରେ ଉଷାସୀ ମିଶ୍ରଙ୍କର ମଧ୍ୟ ଉଷାସୀ ମିଶ୍ର ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି। ତେବେ ଯୋଉ ଗାଁରେ ଯାତ୍ରା ହଉଥିଲା ବା ଯୋଉ ଗାଁକୁ ଯିବା ପାଇଁ ଉଷାସୀ ରାସ୍ତାରେ ଯାଉଥିଲେ ଏବଂ ଏଭଳି ଏକ ଘଟଣା ଘଟିଲା, ବର୍ତ୍ତମାନ ସ୍ଥାନୀୟ ଲୋକମାନେ କଣ କହନ୍ତି, ଯୋଉମାନେ ଘଟଣାକୁ ପୁରା ଆଖି ସାମ୍ନାରେ ଦେଖିଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ ଆସେ? ଦେଖନ୍ତୁ, ସ୍ଥାନୀୟ ଲୋକେ ସବୁ ଘଟଣାକୁ ଜାଣିଛନ୍ତି ଏବଂ ପରଖିଛନ୍ତି, କିନ୍ତୁ ସ୍ଥାନୀୟ ଯେହେତୁ ଅଭିଯୁକ୍ତ ଅଛି ସେଇ ଗାଁର ଏବଂ ଯିଏ ଉଷାସୀ ମିଶ୍ର ହେଉଛନ୍ତି ସେଇ ଗାଁର ବାସିନ୍ଦା ନୁହନ୍ତି, ତେଣୁ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ସାମାନ୍ୟ ଦୁର୍ବଳତା ରହିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଆମେ ବହୁତ ଯୋଗାଯୋଗ କରିଥିଲୁ, ବହୁତ 5-6 ଜଣ ଗ୍ରାମବାସୀଙ୍କୁ ଯୋଗାଯୋଗ କରିଥିଲୁ, ସେମାନେ ଏହି ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ସେ ଯାହା ହଉ ସେମାନେ କହିଥିଲେ, ଗ୍ରାମବାସୀଙ୍କ ସୂଚନା ଅନୁସାରେ ଆଇନ ତା ବାଟରେ ଯିବ, ତେଣୁ ଆଇନ ଅନୁସାରେ ଯଦି ଦୋଷ କରିଛନ୍ତି ତାହେଲେ ନିଶ୍ଚିତ ଦଣ୍ଡ ପାଇବେ। ଅନ୍ୟପକ୍ଷରେ ଇନ୍ଦ୍ରମଣି ମଧ୍ୟ ଏକ ପାଲଟା ଅଭିଯୋଗ ଯୋଉ କରିଛନ୍ତି, ତାଳଚେର ରିଜିଅନ କୋର୍ଟରେ ଯୋଉ ପାଲଟା ଅଭିଯୋଗ ଆଣିଛନ୍ତି ଉଷାସୀ ମିଶ୍ରଙ୍କ ବିରୁଦ୍ଧରେ, ଯେ ଉଷାସୀ ମିଶ୍ର ପ୍ରଥମେ ତାଙ୍କୁ ଚପଲରେ ମାଡ଼ କରିଥିଲେ, ସେଇ ମକଦ୍ଦମାଟି ମଧ୍ୟ ବର୍ତ୍ତମାନ ଥାନାରେ ରେଜିଷ୍ଟ ହେଇଯାଇଛି, ତେଣୁ ସେଇ ଘଟଣାର ମଧ୍ୟ ତଦନ୍ତ ଚାଲିଛି। ତେବେ ସେଇ ଘଟଣାର ତଦନ୍ତ କେତେ ବାଟ ଗଲା ଏବଂ ପାଲଟା ଅଭିଯୋଗ ଉପରେ ପୋଲିସ କି ପ୍ରକାର ଆକ୍ସନ ନଉଛି ତାହା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ହିଁ ସୂଚନା ଦେବେ। ବର୍ତ୍ତମାନ ସୁଦ୍ଧା ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାର ଦାବି ହେଉଥିଲା, ସବୁଆଡୁ ଚାପ ପଡୁଥିଲା ପୋଲିସକୁ, ତେଣୁ ପୋଲିସ ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସକୁ ମଧ୍ୟ ଏକ ବଡ ସଫଳତା ଯେ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆ ପୂର୍ବରୁ ମଧ୍ୟ ଇନ୍ଦ୍ରମଣି ସାହୁଙ୍କୁ ଚାପ ପଡୁଥିଲା ଏବଂ ପୋଲିସକୁ ନିଜେ ଉଷାସୀ ମିଶ୍ର ମଧ୍ୟ ପୋଲିସ ଡିଜିଙ୍କୁ ଯାଇକି ଭେଟିଥିଲେ ଏବଂ ତାଙ୍କର ଅଭିଯୋଗ ରଖିଥିଲେ। ତେବେ ପୁରା ଘଟଣାରେ ବର୍ତ୍ତମାନ ଉଷାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ଏବଂ ଭିକାରୀ ଯାହା ସୂଚନା ଦେଉଥିଲେ ଯେ ଇନ୍ଦ୍ରମଣିଙ୍କ ସହିତ ତାଙ୍କର ଗୋଟିଏ ପୁଅକୁ ଗିରଫ କରାଯାଇଛି ଜଙ୍ଗଲ ଭିତରୁ, ଆଉ ଜଣଙ୍କୁ ଏବେ ବି ଖୋଜାଖୋଜି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ମହାନ୍ତି ସବିଶେଷ ତଥ୍ୟ ପାଇଁ। ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ, ମୋଟ 5 ସ୍ଥାନରେ ରେଡ୍ କରିଛି। ତେବେ ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟ ଘର, ପାତ୍ରପଟା ସ୍ଥିତ ଶଳାଙ୍କ ଘର, ରାଉରକେଲାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ପୈତୃକ ଗାଁ ବାଲୁଗାଁ ନିମିକେତାରେ ବି ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ପୋଲିସ। ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବ୍କା ସାଥ ସବ୍କା ଗାଁ ଓ ସବ୍କା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ହିସାବରେ ରାଜ୍ୟର 400 ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ କରାଯିବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା, ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମଦିନ, ସେଭଳିଆ ଶୁଭ ଦିନରେ ସିମିଳିପାଳର ପାଦ ଦେଶରେ ଆମେ ଏକାକୀ ହୋଇଛନ୍ତି ନୂଆ କି ଆମ ଜୀବନ ଜୀବିକାର ନୂଆ ରୂପ ଦେବା ପାଇଁ। ଆମର ଛେଳିର ମୂଲ୍ୟ କେମିତି ପହଞ୍ଚେଇବା, କୁକୁଡ଼ାର ମୂଲ୍ୟ କେମିତି ପହଞ୍ଚେଇବା, ସବାଇ ଘାସର ନୂଆ ଜିନିଷ କ'ଣ ହେବ, ବାଉଁଶର ନୂଆ ଜିନିଷ କ'ଣ ହେବ, ଜଙ୍ଗଲଜାତ ଦ୍ରବ୍ୟର ନୂଆ ଜିନିଷ କ'ଣ ହେବ, ଏ ଜିଲ୍ଲା ଅନେକ ସମ୍ଭାବନାର ଜିଲ୍ଲା। କଲେଜ କ୍ୟାମ୍ପସ ପାଲଟିଛି ଓପନ ବାର, ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଯେ ପାଠପଢ଼ା ସମୟରେ ନିଶାରେ ଛାତ୍ରମାନେ ମାତୁଛନ୍ତି, କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ବ୍ୟାଗ୍ରୁ ବାହାରୁଛି ମଦ ବୋତଲ ଆଉ ପାଣି ପାଉଚ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ, ଯାହା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏକ ବିଶାଳ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶନିବାର ଦିନ ପରୀକ୍ଷା ଚାଲିଥିବା ବେଳେ କଲେଜ କ୍ୟାମ୍ପସରେ କିଛି ଛାତ୍ର ଓ ଅଣଛାତ୍ର ମିଶି ମଦର ଆସର ଜମାଇଥିଲେ। ଯେମିତି କ୍ୟାମ୍ପସ ପାଲଟିଥିଲା ଓପନ୍ ବାର୍ ପାଇଁ ଗୋଟିଏ ସୁରକ୍ଷିତ ଜୋନ୍, ସବୁ ଦେଖୁଥିଲେ ବି କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିଲେ ନାହିଁ। ଏଭଳି ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଓ ପୋଲିସକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସରେ ସିସିଟିଭି କ୍ୟାମେରା ନଥିବା ବେଳେ ନାମକୁ ମାତ୍ର ସୁରକ୍ଷା ଗାର୍ଡ ଯୋଗୁଛନ୍ତି। ମୁଁ ଆଶା କରୁଛୁ କଲେଜ କର୍ତ୍ତୃପକ୍ଷ ଏହା ପାଇଁ ଧ୍ୟାନ ରଖିବେ, ନଚେତ ଆଗାମୀ ଦିନରେ ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକ ହାତରୁ ଚାଲିଯିବ।
ଆପଣ ଦେଖିବେ 4 ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି, କଲେଜର ନିଜସ୍ୱ ବୋଲି କିଛି ନାହିଁ, ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ୍ ଖେଳୁଛନ୍ତି, ତାକୁ ବିରୋଧ କରିପାରୁନୁ, କାରଣ ଏହା ହେଉଛି କଲେଜର ଗୋଟେ ମାନସିକତା ଯେ ଆମେ କିଛି କରିପାରିବୁନି, ଏହାକୁ ଚେଞ୍ଜ କରିବା ଦରକାର। ନାଇଁ, ଏଇଟା ବହୁତ ଦୁଃଖଦାୟକ, କାରଣ ଶିକ୍ଷା ଅନୁଷ୍ଠାନ ହେଉଛି ଗୋଟେ ମନ୍ଦିର, ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ, ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମକୁ ସୁଧାରିବା ପାଇଁ, ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ, ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ, ଆଉ ତାଙ୍କୁ ଆମର ପୋଲିସ ଭାଇଙ୍କୁ ଇଏ କରିବୁ, ତାଙ୍କୁ ଇନଫର୍ମ କରିବୁ, ତାଙ୍କର ଗାର୍ଡିଆନକୁ ଇନଫର୍ମ କରିବୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଏକ ଐତିହ୍ୟ ସମ୍ପନ୍ନ କଲେଜ ବୋଲି କହିବା ଏସ୍ସିଏସ୍ ଅଟୋନମସ୍ କଲେଜ ଯେଉଁଠି ଖ୍ୟାତି ରହିଛି, ପିଲାମାନେ ପାଠ ପଢ଼ିବା ପାଇଁ ସେ ଜାଗାକୁ ଆସନ୍ତି, ଏ ଯେଉଁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ତାପରେ କେତେ ଚର୍ଚ୍ଚା ଏବଂ ଘଟଣା ବର୍ତ୍ତମାନ କ'ଣ ରହୁଛି? ଦେଖନ୍ତୁ, ନିଶ୍ଚିତ ପକ୍ଷେ ପୁରୀ ଏସ୍ସିଏସ୍ କଲେଜ, ଯାହାକି ପଠାଣି ସାମନ୍ତଙ୍କ ନାଁରେ କରାଯାଇଛି, ଏବଂ ଏହି କଲେଜରୁ ଅନେକ ବିଦ୍ୟାର୍ଥୀମାନେ ବାହାରି ଦେଶ ବିଦେଶରେ ମଧ୍ୟ ନାଁ ଅର୍ଜନ କରିଛନ୍ତି, ଏବଂ ଏହି କଲେଜ ଏକ ସ୍ୱୟଂଶାସିତ କଲେଜ ମଧ୍ୟ ହୋଇସାରିଛି, ଏବଂ କିଛି ଦିନ ତଳେ ଏହାକୁ ନାକ୍ ଏ ପ୍ଲସ୍ ଗ୍ରେଡ୍ ମଧ୍ୟ ମିଳିସାରିଛି। ସେହି ଅନୁସାରେ ଦେଖିବାକୁ ଗଲେ କଲେଜର ମାନ୍ୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ କିଛି ପିଲାମାନଙ୍କ ଯୋଗୁଁ ଆଜି କଲେଜ ପରିସରରେ କ୍ୟାମ୍ପସ୍ ଭିତରେ ମଦ୍ୟପାନ କରିବା ଘଟଣା ସାରା କଲେଜକୁ ନିନ୍ଦିତ କରିଛି, ଏବଂ ଏହାକୁ ନେଇକି ମଧ୍ୟ ବିଦ୍ୟାର୍ଥୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ପୁରାତନ ଛାତ୍ର ହୁଅନ୍ତୁ, ସମସ୍ତେ ଏହି ଘଟଣାକୁ ବେଶ୍ ନିନ୍ଦା ପ୍ରକଟ କରୁଛନ୍ତି, ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଘଟଣାକୁ ବେଶ୍ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଏବଂ ଏବେ ଯାହା ଆମେ ସୂଚନା ନେଉଥିଲୁ କି କଲେଜ ପକ୍ଷରୁ ମଧ୍ୟ ଖୁବ୍ ଶୀଘ୍ର ପୁରୀ ଟାଉନ୍ ଥାନାରେ ଏ ନେଇ ଏକ ଏତଲା ଦିଆଯିବ, ଏବଂ ସେହି ଏତଲା ଅନୁସାରେ କଲେଜ ପରିସରରେ କିଭଳି କ୍ୟାମ୍ପସ୍କୁ ସିକ୍ୟୁରିଟି ଷ୍ଟ୍ରେଙ୍ଗଥେନ୍ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ବହନ କରାଯିବ। ଏବଂ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ପୁରୀ ଏସ୍ଏସ୍ କଲେଜର ଉପସଭାପତି ବିଶାଲ ମହାନ୍ତି। ତ କ'ଣ କହିବେ, ଯେଉଁଭଳି ଭାବରେ କଲେଜରେ ଘଟଣା ଘଟିଗଲା, ତାହାକୁ ନେଇ କଲେଜ କେତେ ଗୁରୁତ୍ୱ ବହନ କରିଛି ଏହି ଘଟଣା ଉପରେ? ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ୟୁନିଅନ୍ ଆଉ ପ୍ରିନ୍ସିପାଲଙ୍କ ସାଙ୍ଗରେ ବୈଠକ ବସିଥିଲା। ଗୋଟେ ବୈଠକରେ ପ୍ରିନ୍ସିପାଲ ସାର୍ ସ୍ଥିର କଲେ ଯେ ପୁରୀ ଟାଉନ୍ ଥାନା ଯେଉଁ ଅଛି ତାଙ୍କୁ ଚିଠି କରାଯିବ, ମାନେ ଯେଉଁମାନେ ଛାତ୍ର ଇଏ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ଆଉ ପୁଲିସମାନଙ୍କୁ ରିକ୍ୱେଷ୍ଟ କରାଯିବ ଯେ ମାନେ କିଛି ପେଟ୍ରୋଲିଂ କରିବା ପାଇଁ, ମାନେ ଯେଉଁ ବହୁତ ପିଲା ଅଛନ୍ତି ସିଭିଲ୍ ଡ୍ରେସ୍ରେ ଆସୁଛନ୍ତି, ଆଇଡେଣ୍ଟିଫାଇ ଯେଉଁମାନେ ସିଭିଲ୍ ଡ୍ରେସ୍ରେ ରହୁଛନ୍ତି ତାଙ୍କୁ ଫାଷ୍ଟ ଆରେଷ୍ଟ କରାଯାଉ କି ପୁଲିସର ହେଫାଜତକୁ ନେବା ପାଇଁ କୁହାଯାଉଛି। ଅନ୍ୟପଟେ ଯଦି ଦେଖିବାକୁ ଗଲେ ଯେଉଁ କଲେଜ ଯେଭଳି ଭାବରେ ନା କେ ପ୍ଲସ୍ ଗ୍ରେଡ୍ ପାଇଛି, ସେହି ଅନୁସାରେ ସିସିଟିଭି ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା ସେ ଅନୁସାରେ ଅଛି କି କଲେଜ ଭିତରେ? ସେ ଅବସ୍ଥାରେ ନାହିଁ, ଯେଉଁ ନାୟକ ଏ ପ୍ଲସ୍ ପାଇଲା ସେଇଟା ଠିକ୍, ଆମ କଲେଜ ଇଏ ବହୁ ପୁରୁଣା କଲେଜ ପାଇଲା ନାୟକ ଏ ପ୍ଲସ୍ ପ୍ଲସ୍ ଆମକୁ ସିସିଟିଭି ପ୍ରୋଟେକ୍ସନ୍ ସିକ୍ୟୁରିଟି ଯେଉଁ 5-6 ଜଣ ଯେତିକି ଅଛନ୍ତି ତାଙ୍କର ଡ୍ୟୁଟି ଅନୁସାରେ ସେ କରୁଛନ୍ତି, ଯେତିକି କରିବା କଥା କରୁଛନ୍ତି। ଫ୍ରଣ୍ଟ ଗେଟ୍ରେ 2 ଜଣ ରହିଲା ବେଳକୁ ବ୍ୟାକ୍ ଗେଟ୍ରେ କେହି ରହିପାରୁନାହାନ୍ତି, ନ୍ୟୁ ବିଲ୍ଡିଂରେ ଜଣେ ରହୁଛନ୍ତି, ସେପଟେ ନୂତନ ପାଠଗୃହ ଯେଉଁ ହୋଇଛି ସେପଟେ ରହୁଛନ୍ତି, ଏଇ ଟାଇପ୍ର ଆମର ଅସୁବିଧା ହେଉଛି। ସିସିଟିଭି କ୍ୟାମେରା ପାଇଁ ଟିକେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଟିକେ ପଦକ୍ଷେପ ନିଅନ୍ତୁ ଏ ବିଷୟରେ କିଛି। ଏଇ ଯେଉଁ ଘଟଣା ଘଟିଗଲା ଏହାଦ୍ୱାରା କଲେଜ ଯେଉଁ ବଦନାମ ହେଲା, କିଛି ପିଲାଙ୍କ ପାଇଁ ଘଟଣା ଘଟିଗଲା, ତ ଆପଣ କିଭଳି ଚାହୁଁଛନ୍ତି ଏ ଘଟଣାର ଆଗକୁ ପୁନରାବୃତ୍ତି ନ ହେଉ, ଯେଉଁ ପିଲାମାନେ ଶିକ୍ଷା ବ୍ୟବସ୍ଥା ପାଇଁ ସଂସ୍କାର ନାଁରେ ଆସୁଛନ୍ତି ସେମାନେ ଅପସଂସ୍କାର କରୁଛନ୍ତି କଲେଜ ଭିତରେ? ଯେଉଁ ପିଲାମାନେ ବି ଏଇଭଳିଆ କରୁଛନ୍ତି ମୋତେ ବହୁତ ଖରାପ ଲାଗିଲା, ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, ଏଇଟା ବଡ଼ ନିନ୍ଦନୀୟ ଘଟଣା। କଲେଜର ଅଧ୍ୟକ୍ଷ ସଭାପତି ସମସ୍ତେ ଏହା ପାଇଁ ଗତ ପହରଦିନ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ମୁଁ ବି ଦୁଃଖ ପ୍ରକାଶ କଲି ଏଥିପାଇଁ, ମାନେ ଆଗକୁ ମୁଁ ଇଏ ରଖିବି, ମାନେ ଦାୟିତ୍ୱ ରଖିବି ଯେ ଆଗକୁ ଏଇଭଳିଆ ଘଟଣା ଯେମିତି କିଛି ନ ଘଟୁ। ଦେଖନ୍ତୁ ସୁମିତ୍ରା, ବିଶେଷ ଭାବରେ କହିବାକୁ ଗଲେ ଯେଉଁଭଳି ଭାବରେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ସୂଚନା ପାଇଁ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଘଟଣା କେମିତି ଆଗକୁ ପୁନରାବୃତ୍ତି ନ ହେବ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ରେସ୍ପନ୍ସିବିଲିଟି ରହୁଛି, ଦାୟିତ୍ୱ ରହୁଛି, ତାକୁ ସେମାନେ ନିହାତି ଭାବରେ ସୁଚାରୁ ରୂପେ ନିଭେଇବା ଦରକାର। ପରବର୍ତ୍ତୀ ଖବରକୁ ଆମେ ଆସିବା। କଟକ ଖାନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ କରାଯାଇଛି। କାରଖାନାରେ ଅପମିଶ୍ରିତ ସୋରିଷ ତେଲ ତିଆରି ହୋଇଥିବା ପୋଲିସ ସୂଚନା ଦେଇଛି। ଅପମିଶ୍ରିତ ସୋରିଷ ତେଲ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଅଟକ ରଖି ବାଦାମବାଡ଼ି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନର ବଡ଼ ଖବର ଆମେ ଦେଖାଉଛୁ। କଟକ ଖାନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ କରାଯାଇଛି। ରାତି ପାହିଲେ ତେଲର ବ୍ୟବହାର କରାଯାଇଥାଏ, ରୋଷେଇ ଘରେ ସୋରିଷ ତେଲର ବ୍ୟବହାର କରାଯାଏ, ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି ପୁଣି ଥରେ ଅପମିଶ୍ରଣର କଥା ସାମ୍ନାକୁ ଆସୁଛି।
ଗ୍ରାହକମାନେ ନିହାତି ଭାବରେ ତାଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି ଏବଂ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆର, ଯେ ନକଲି ତେଲ କାରଖାନା କିଭଳି ଠାବ କରାଯାଇଛି କଟକରେ। ଏ ଘଟଣା କଟକର କାରଖାନାରେ ଅପମିଶ୍ରିତ ସୋରିଷ ତେଲ ତିଆରି ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଅପମିଶ୍ରିତ ସୋରିଷ ତେଲ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଅଟକ ରଖାଯାଇଛି। ବାଦମବାଡ଼ି ପୋଲିସ ପଚରାଉଚରା କରୁଛି ଅଧିକ ତଥ୍ୟ ହାସଲ କରିବା ପାଇଁ, ଅଧିକ ତଥ୍ୟ ହାତେଇବା ପାଇଁ ଏବଂ ସେ ଦିଗରେ ତଦନ୍ତକୁ ନେଇଯିବା ପାଇଁ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ ହୋଇଥିଲା ଏବଂ ଏ ଘଟଣା ସାମ୍ନାକୁ ଆସିଥିଲା। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା, ଜଣକୁ ଅଟକ ରଖାଯାଇଛି ଏବଂ ଆଶା କରାଯାଉଛି ଯେ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। କଟକ ଖାନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜୟ ମହାନ୍ତି। ଜୟ, ଅପମିଶ୍ରଣର କଥା ସାମ୍ନାକୁ ଆସୁଛି, କଟକରେ ଘଟିଛି ଏ ଘଟଣା। ବର୍ତ୍ତମାନ ଯେହେତୁ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା, ଜଣକୁ ଅଟକ ରଖାଯାଇଛି, ତେବେ ଅଧିକ ଗିରଫଦାରୀ ସଂଖ୍ୟା ଏବଂ ଅଟକ ସଂଖ୍ୟା ବଢ଼ିବ, ଏ ଆଶା କେତେ? ଦେଖନ୍ତୁ, ଆମେ ଯଦି କହିବା ଏଇ ଘଟଣାରେ ଗିରଫଦାରୀ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ତରଫରୁ ଦିଆଯାଏ ନାହିଁ। ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, ଦୁଇ ଜଣଙ୍କୁ ଏଇ ଘଟଣାରେ ଅଟକ ରଖାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଆମେ ଦେଖିବା, ଗତକାଲି ବିଳମ୍ବିତ ରାତିରେ ବାଦାମବାଡ଼ି ଥାନା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖାନଗର ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଥିଲା ଏବଂ ସେଠି ଗୋଟେ ଟିଣ ସେଡ୍ ଘର ରହିଛି, ଗୋଟେ ଲମ୍ବା ଘର, ଯୋଉ ଘରକୁ କି ଏଇ ଅପମିଶ୍ରଣର ଗୋଟେ କାରଖାନା ଭାବରେ ବ୍ୟବହାର କରାଯାଉଥିଲା ଏବଂ ସେଠି ବର୍ତ୍ତମାନ ଚଢ଼ଉ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ସେଇ ଘଟଣାସ୍ଥଳରେ ଆମେ ଅଛୁ। ବିଭିନ୍ନ ଓଜନର ପ୍ୟାକେଜିଂ କଣ୍ଟେନର କଥା ଯଦି ଆମେ କହିବା, 15 କେଜିଆ ଡବା କୁହନ୍ତୁ, ବଡ଼ ଟିଣ କଥା କୁହନ୍ତୁ, ଯୋଉ ରିଫାଇନ୍ ତେଲ ଏବଂ ସୋରିଷ ତେଲ ଯୋଉ ବଡ଼ ଟିଣରେ ବିକ୍ରି କରାଯାଏ ସେ ଟିଣ କଥା କୁହନ୍ତୁ, ଅନ୍ୟାନ୍ୟ ଛୋଟ ପ୍ୟାକେଜିଂ ମଧ୍ୟ କରାଯାଇଛି। ତେବେ ଅଭିଯୋଗ ଅଛି ଯେ ଏଠି ଅପମିଶ୍ରଣ କରାଯାଉଥିଲା ଚଢ଼ାଉ କରାଗଲା। କେତେ କର୍ମଚାରୀ ଏହା ଭିତରେ ଥିଲେ ଏବଂ କାହା କାହା ସହିତ ପୋଲିସ କଥାବାର୍ତ୍ତା କରିଥିଲା? ଦେଖନ୍ତୁ, ବାଦାମବାଡ଼ି ଯିଏ ଅଛନ୍ତି ଥାନାଧିକାରୀ ରଶ୍ମି ରଞ୍ଜନ ମହାପାତ୍ର, ତାଙ୍କର ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ସେମାନେ ଯେତେବେଳେ ଏଠିକି ଆସିଥିଲେ 2-3 ଜଣ ଥିଲେ ଏବଂ ତା ଭିତରୁ ଜଣଙ୍କୁ ପୋଲିସ ସାଙ୍ଗରେ ନେଇଥିଲା, ଅଟକ ରଖାଯାଇଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏବଂ ତାଙ୍କଠୁ ଆଉ ଅଧିକ ତଥ୍ୟ ହାସଲ କରିଥିଲା ଏବଂ ଅନୁମାନ କରାଯାଉଛି ବର୍ତ୍ତମାନ ଏଠୁ ଗୋଟେ ଟିମ୍ ମଧ୍ୟ ମାଲଗୋଦାମ ଯାଇପାରେ, କାହିଁକି ନା ଏଇ ଯୋଉ ଜିନିଷ ଗୁଡିକ, ଏଇ ତେଲ ଗୁଡିକ କିଛି ଅନେକ ପରିମାଣରେ ମାଲଗୋଦାମକୁ ମଧ୍ୟ ସପ୍ଲାଇ କରାଯାଉଥିଲା। ତଦନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି, ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ମାଲଗୋଦାମ ଯିବ ଏବଂ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ। ଯେଭଳି ଭାବରେ ଜୟ କହୁଥିଲେ ଯେ କଟକର ଏ ହେଉଛି ଘଟଣା, ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା ଏବଂ ଅପମିଶ୍ରଣ ତେଲରେ ହେଉଥିବା ସୋରିଷ ତେଲରେ ଖବର ପାଇ ପୋଲିସ 2 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି ସେମାନଙ୍କୁ। ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ସଂଘ ପକ୍ଷରୁ ଦୀର୍ଘ 10 ବର୍ଷ ହେବ ପ୍ରତ୍ୟେକ ମାସର ଶେଷ 4ଟି କାର୍ଯ୍ୟ ଦିବସକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଭାବରେ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯିବା ସହିତ ଗଣଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ଧରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସଂଘ ପକ୍ଷରୁ ଚାଲିଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ମହକିଲଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନର ପ୍ରଭାବ କ'ଣ ପଡ଼ିବ ବୋଲି ସେମାନେ ଆଶା କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ ସ୍ମୃତି ଲଗ୍ନା ନିଶ୍ଚିତ ଭାବେ ଜଷ୍ଟିସ୍ ଏଟ୍ ଦି ଡୋର୍ ଷ୍ଟେପ୍ ଆଳରେ ଯେମିତିକି ସରକାର ଡିଣ୍ଡିମ ପିଟୁଛନ୍ତି ମାନେ ମହକିଲଙ୍କ ନିକଟରେ ଜଷ୍ଟିସ୍ ପହଞ୍ଚାଇବା ପାଇଁ ଏହାର ଆବଶ୍ୟକତା ରହିଛି। ହାଇକୋର୍ଟର ଯେଉଁ ପରମାନେଣ୍ଟ ବେଞ୍ଚ ଅଛି ବିଭିନ୍ନ ଜାଗାରେ କରିବା ଦରକାର, ଯେହେତୁ ଲୋକମାନଙ୍କୁ ଦୂର ଦୂରାନ୍ତରୁ କଟକ ଯିବାକୁ ପଡ଼ୁଛି ହାଇକୋର୍ଟରେ କୌଣସି ମାମଲା ପାଇଁ ବୋଲି, ସେଥିପାଇଁ ଅନେକ ମାମଲା ମଧ୍ୟ ବିଚାରଧୀନ ନ ହୋଇ ଦୀର୍ଘଦିନ ଧରି ପଡ଼ି ରହିଛି। ତାହା ପାଇଁ ଦାବି କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ପାଇଁ ବୋଲି ଦାବି କରାଯାଉଛି। ଏହି ପ୍ରକାରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମଧ୍ୟ ପ୍ରାୟ 28-30 ବର୍ଷ ଧରି ଏହି ଦାବିରେ ଆନ୍ଦୋଳନ ଜାରି ଆସିଛି ଆଉ 2008 ମସିହାରେ ଏହି ଆନ୍ଦୋଳନ ତୀବ୍ରତର ହୋଇଥିଲା। ଆମ ସହିତ ଅଛନ୍ତି ଆଉ ପ୍ରତ୍ୟେକ ମାସର 2008 ମସିହାରୁ ପ୍ରତ୍ୟେକ ମାସର ଶେଷ 4 କାର୍ଯ୍ୟ ଦିବସକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି ଆଉ ଏ କ୍ରମରେ ଆଜି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଛି। ଆମ ସହିତ ଅଛନ୍ତି ଗଞ୍ଜାମ ଓକିଲ ସଂଘର ସଭାପତି ସମ୍ପାଦକ ଏବଂ ବିଭିନ୍ନ ବରିଷ୍ଠ ସଦସ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଛି ଦୀର୍ଘ ବର୍ଷ ଧରି ଚାଲିଛି, ଏହାର ରୂପରେଖ କ'ଣ ହେବ, କେତେ ପ୍ରଭାବ ପକାଇ ପାରୁଛନ୍ତି ଭାବିବେ? ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମର ଏ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଚାଲି ରହିଛି। 2008 ତାରିଖରେ ଆମର 2008 ମସିହାରେ ଆମର ଏ ଆନ୍ଦୋଳନ ତୀବ୍ର ହୋଇଥିଲା। ତାପରେ ଆମର ପ୍ରତି ମାସରେ 4 ଲେଖାଏଁ ଆନ୍ଦୋଳନ କରୁଛୁ। ଦୁଃଖ ଏବଂ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରୁ 5 ଥର ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପରିପୋଷଣ କରିଛନ୍ତି ତାର ଜବାବ ଆଗାମୀ ଦିନରେ ସାରା ଦକ୍ଷିଣ ଓଡ଼ିଶାର ଲୋକ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ନିଶ୍ଚିତ ଭାବେ, ଯେହେତୁ ବର୍ଷ ବର୍ଷ ଧରି ଏପଟି ଆନ୍ଦୋଳନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ମହକିଲମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଏଥିପାଇଁ ଆପଣ ଭାବୁଛନ୍ତି କି ସରକାର ଦାୟୀ ନା କିଏ ଦାୟୀ? ସରକାର ସହିତ ସ୍ଥାନୀୟ ନେତୃବର୍ଗ ବି ଦାୟୀ, ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସ୍ଥାନୀୟ ନେତୃବର୍ଗଙ୍କୁ ନେଇ ଗୋଟେ ମିଟିଂ କରି ଆମର କେମିତି ହାଇକୋର୍ଟ ବେଞ୍ଚ ସାଉଥ ଓଡ଼ିଶାର ବରହମପୁରଟା ସ୍ଥାପିତ ହେବ ଏବଂ ସାଉଥ ଓଡ଼ିଶାର ପ୍ରତ୍ୟେକ ଲୋକ ସେମାନଙ୍କ ନ୍ୟାୟ ପାଇବେ, ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି। କେତେ ଯୁକ୍ତିଯୁକ୍ତ ଆପଣଙ୍କର ଦାବି, ଯେହେତୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଭଳି ଦାବି ହେଉଛି, ତ ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରଠାରେ କେତେ ଯୁକ୍ତିଯୁକ୍ତ ଦାବି? ଦକ୍ଷିଣ ଓଡ଼ିଶାର କେନ୍ଦ୍ର ସରକାର ପୂର୍ବରୁ ଯେଉଁ ଯଶବନ୍ତ କମିଶନ ଜାହିର କରିଥିଲେ ସେ ରିପୋର୍ଟ ଆଧାରରେ ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତତା ରହିଛି। କିନ୍ତୁ ଲୋକଙ୍କର ଦାବିକୁ ଆଢୁଆଳ କରିବା ପାଇଁ ସରକାର 2008 ମସିହାରେ ପାଲ୍ କମିଶନ ବସାଇଥିଲେ। ପାଲ୍ କମିଶନଙ୍କର କାର୍ଯ୍ୟକାଳ ଭିତରେ କୋଟି କୋଟି ଟଙ୍କା ସରକାରଙ୍କର ଜନସାଧାରଣଙ୍କର ଖର୍ଚ୍ଚ ହୋଇଛି। ଆଜି ପର୍ଯ୍ୟନ୍ତ କମିଶନ ତାଙ୍କ ରିପୋର୍ଟ ଦେଇଥିଲେ ବି ତାକୁ ସାର୍ବଜନୀନ କରାଯାଏ ନାହିଁ, ଯାହାକି ଏକ କ୍ଷୋଭର ବିଷୟ। ଏବଂ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ନୀତି ନିର୍ଦ୍ଦିଷ୍ଟ ଥାଉଛି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବେ। ବିଗତ ଦିନରେ ଜିଲ୍ଲା ଜଜ୍ଗୁଡ଼ିକ ଗୋଟିଏ ଜିଲ୍ଲା ଜଜ୍ ଆଣ୍ଡରେ ସମ୍ପୂର୍ଣ୍ଣ ଜିଲ୍ଲା ରହୁଥିଲା, ସେ ଆଜି ସେହି ଜିଲ୍ଲା ଜଜ୍ଗୁଡ଼ିକୁ ଅତିରିକ୍ତ ଜିଲ୍ଲା ଜଜ୍ ଭାବେ 5-5 କରାଯାଇଛି। ଭାରତର ଅନ୍ୟ ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ 2-3 ହାଇକୋର୍ଟ ରହିଛି, ସେହିପରି ଓଡ଼ିଶାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଅନ୍ୟ ସ୍ଥାନରେ କରିବାର ଅସୁବିଧା କେଉଁଠି ରହୁଛି ଆମେ ବୁଝିପାରୁନୁ। ଆମେ କହିବା କି ଆପଣ ସରକାରଙ୍କ ଉପରେ କିମ୍ବା ବିଚାର ପ୍ରକ୍ରିୟା ଉପରେ ଆପଣ ଚାପ ସୃଷ୍ଟି କରିପାରୁନାହାନ୍ତି, ଯେହେତୁ ଆନ୍ଦୋଳନ କଲେ ମଧ୍ୟ କିଛି ଫଳ ମିଳୁନି? ଜନସାଧାରଣଙ୍କ ସୁବିଧା ପାଇଁ ଏଠାରେ ନିହାତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦରକାର, ଆଉ ଏଇଠାର ଆମର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ସେମାନେ ନିଷ୍କ୍ରିୟତା ଅବଲମ୍ବନ କରୁଥିବା ଯୋଗୁଁ ଆଜି ଯାଏଁ ଏଇ ହାଇକୋର୍ଟ ହୋଇପାରିନାହିଁ। ଆଗକୁ ଆନ୍ଦୋଳନ ରୂପରେଖ କ'ଣ ରହିବ ବୋଲି ଆପଣ ଚିନ୍ତା କରୁଛନ୍ତି? ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ଯାହା ଆମେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉଛି ଦାବି, ଯେଉଁ ଦାବିକୁ ନେଇକି ଅନେକ ଦିନରୁ ଆନ୍ଦୋଳନ କରାହେଉଛି, ବର୍ଷ ବର୍ଷରୁ ଆନ୍ଦୋଳନ କରାହେଉଛି, ଯେପର୍ଯ୍ୟନ୍ତ ଏ ଆନ୍ଦୋଳନର କିଛି ରୂପରେଖ ସ୍ପଷ୍ଟ ନ ହୋଇଛି ଏବଂ ନ ମାନି ଦିଆଯାଇଛି ଏ କଥାକୁ, ଏ ଦାବିକୁ, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଉଥିଲା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।